नमस्कार बिग ब्रेकिंग न्यूज को स्वागत करुछि मु शक्ति। पुलिस को बर्दी एति पई दिया जाइछि जे से आईन श्रृंखला रक्षा करिवो, गुंडा को सबार्ड करिवो, किंतु निजे पुलिस जति बर्दी पिंधि गुंडा साजिवो ताहाले कोन कुहा जिवो। ठीक से यही घटिछि बंदर मेराइन थाना आईआईसी को क्षेत्र रे बर्दी पिंधि गुंडा साजी छंती बंदर मेराइन थाना आईआईसी। बालिकुदा र बंदर मेराइन थाना आईआईसी अजय मुदुली का कारनामा सामना को आसी एवं जो भली भाव रे से मद्यपान करी गणमाध्यम प्रतिनिधि को आक्रमण करुछंती, लोके जत्ते बड़े प्रश्न पचारुछंती, लोकों को असभ्य भाषा रे गाली दउछंती, गुंडा ठू कोनोसी कम नथिला तांकर व्यवहार। से वीडियो आमे आपन को देखेबा पई चाहिबो कि भली भाव रे तांको गणमाध्यम प्रतिनिधि जते बेले प्रश्न करूछंती कोन तांकर थिला व्यवहार, बर्दी रे कि भली भाव रे गुंडा साजी छंती जने आईआईसी बंदर मेराइन थाना आईआईसी अजय मुदुली का कारनामा प्रथमे देखंतु। आमे आपन को देखेबू कि भली भाव तांको जते बेले प्रश्न पचार जाउछि, आपन बर्दी रे अछंती, मद्यपान काहे कि करिछंती, आपन निशासक्त अवस्था रे काहे कि अछंती एवं केमति से रिएक्ट करुछंती, हाथ उठाउछंती, कैमरा छड़े फोपाड़ीबा को उद्यम करुछंती, ये होउछि बर्दी रे थिबा जणे पुलिस अधिकारी का व्यवहार आपन देखंतु। तो ये होची मद्यप आईआईसी का कारनामा आपन देखिले, लोकों को दुर्व्यवहार कले, निशासक्त अवस्था रे ड्यूटी रे जत्ते बड़े अछंती मद्यपान करी से काम करूथले, ड्यूटी रे थिले, वर्दी रे थिले, तांकू जत्ते बड़े एक कथा प्रश्न पचरा जाउची से उत्यक्त होउछंती। मु होची ए अंचल रो मालिक, मु होची इनचार्ज, मते कई प्रश्न करी पारिबेनी, ये होची जने बर्दीर रक्षक आईन रक्षकंकर व्यवहार। से वीडियो आमे पूरी थरे आपन को देखेबा पई चाहिबु कि भली भाव रे जने कर्तव्य रे थिबा जने बर्दी रे थिबा आईआईसी बंदर मेराइन थाना रा आईआईसी कर ये होची व्यवहार, लोकों को गाली गुलज कले, लोकों को दुर्व्यवहार कले, लोकों को खराब भाषा प्रयोग कले एवं जेते बळे तांको ए कथा पचरा गला से किभली भाव रे उत्क्षिप्त होउछंती, किभली भाषा व्यवहार करुछंती एवं माड़ा मारिबा को मध्य पछौ नाहंती, आपण देखंतु पुणी थरे से वीडियो। सुन मो ये बोल टच करन तमु को टच हमें करिवु तमु के टच कर तमे प्रशासन आते तमु के टच कर ठीक है ठीक है लाइट लगा आपनो बर्दी रे थाई किरी सुनंतु सर सुनंतु सर सुनंतु डोंट रेकॉर्ड मोर
तो ये मद्य पायाई सिंह का कारनामा आप देखुले एक तो निशाशक्त अवस्था ड्यूटी रे थिले लोके प्रश्न कले लोक दुर्व्यवहार कले लोक असभ्य भाषा रे गाली गुलज कले एवं जत गणमाध्यम तक एक पचारा सी ओलटा नाली आखि देखा सह माड़ मार पछाइले ना एवं किभली भाव निशाशक्त अवस्था एवं वर्दीर भी से अपमान कर देखु जो यूनिफर्म भी सी पिंधि से यूनिफर्म भी ठीक ना यूनिफर्म भी मर्यादा रखी ना जड़े आई आई सी जड़े वरिष्ठ पुलिस अधिकारी प्यांट गोटे प्रकार एवं उपरे पिंधि यूनिफर्म यूनिफर्म ढंगरे ना निशाशक्त अवस्था अच्छा ये मद्यप आई आई सी अजय बुतली कारनामा पुणि थे देख अरे मो तो पचारी तमें किए तो पचारी आपड़ा ऑफिसर इनचार्ज हेले बोली एरियार आपण जदि पूरा आपण जदि एभली व्यवहार करिवे निशाशक्त अवस्था आपण ड्यूटी रे रहिबे आपण लोकन को दुर्व्यवहार करिवे आपण ऑफिसर इनचार्ज बोली आपण को कोन कई प्रश्न करि पारिबेनि अजय मुदुली महाशय ये प्रसंग रे आमे एसपी कर मध्य प्रतिक्रिया नैथिलु एसपी कहिसेंति जे तांकु थाना इनचार्ज दायित्वर अव्याहति दिया जायछि किंतु जड़े ड्यूटी थी एभली व्यवहार करुवा लोक गाड़ी गुलज करुवा गणमाध्यम प्रतिनिधि को माड़ मार्वा जड़े थाना अधिकारी केवल कौन तुम दायित्व अव्याहति दवा एति कौन तीन दंड विधान ये कौन कार्यानुष्ठान कहीं बरखास्त करना कहीं विरोध में कड़ा आक्शन निया प्रश्न आम करुँ आम प्रतिनिधि विश्वजित बराल आम सहित जोड़ी होती जी कि ए आई आई सी अजय बराला अजय जे कि बंदर थानार बंदर बेराइन थानार आई आई सी दुर्व्यवहार शिकार होता आम प्रतिनिधि विश्वजित बराल आम तर प्रतिक्रिया नवा विश्वजित लोकंर स्वर को तुम उठाई आपण लोकंर स्वर को उठाई विश्वजित एवं से पछे आपण को दुर्व्यवहार सहवाक पड़ू आई आई सी ठारू अर्गस प्रतिनिधि भाव में आप जे ठीक गणमाध्यम प्रतिनिधि दायित्व निर्वाह करें गर्वित माड़ सही गाड़ी सही किंतु लोकंर स्वर को उठेबा को पछ घुंचा देना विश्वजित पूरा घटना कौन थी कहीं से आई आई सी एभली उत्त्यक्त है अजय मुदुली कहीं भाषा प्रयोग कले कहीं माड़ मार गले देखु सती साई मु आपको संपूर्ण घटना कहबी का प्राय राति साढ़े दसटा हम समय मत खबर आसला जे आमर बालिकुता ब्लक आम जो मेराइन थाना अच्छी तार अधीन जो मरीचपुर छक से थानार जी आई आई सी अजय मुदुली अजय चंद्र मुदुली से आसी से निशाशक्त हो ड्राइवर और लोक मान गाड़ी गुलज कर असभ्य भाषा खराब व्यवहार कर
ମୁଁ ଖବର ପାଇ ତୁରନ୍ତ ସେଠାକୁ ପହଞ୍ଚିଲି। ପହଞ୍ଚିବା ଭିତରେ ସେଠି ଗୋଟେ ଷ୍ଟାଚ୍ୟୁ ଥିଲା, ସେଠି ଆଇଆଇସି ନିଶାଶକ୍ତ ଅବସ୍ଥାରେ ସେଠି ଗଢ଼ୁଥିଲେ। ମୁଁ ଯିବା ଉପରେ ସେ ଉଠି ଆସିଲେ, ସେଠୁ ଉଠି ଆସିକି ମୁଁ ତାଙ୍କୁ ସେହି ସମୟରେ ମୁଁ ରେକର୍ଡ଼ କଲି, କ୍ୟାମେରା ରେକର୍ଡ଼ କଲି। ସେ ହଠାତ୍ ମୋ ପାଖକୁ ଆସିକି ତୁମେ କିଏ କହିକିରି ମୋତେ ଗୋଟେ ଧକ୍କା ପକାଇଲେ, ତା ସହିତ ମୋ କ୍ୟାମେରା ଆଉ ବୁମ୍କୁ ମଧ୍ୟ ଛଡ଼େଇ ନେବାକୁ ଚେଷ୍ଟା କରିଥିଲେ। ତାପରେ ମୁଁ ତାଙ୍କୁ ପ୍ରତିବାଦ କରିବାରୁ କହିଲେ ଯେ ଆଇ ଡୋଣ୍ଟ କେୟାର, ଯାହାକୁ କହିବା କଥା କୁହନ୍ତୁ ଆପଣ, ଯେଉଁ ଏସ୍ପି ଡିଏସ୍ପି ଯାହାକୁ କହିବା କଥା କୁହନ୍ତୁ, ମୋର କିଛି ହେବନି। ଆଉ ମୁଁ ଥାନାର ଇନଚାର୍ଜ, ମୋ ଏରିଆ ଏଗୁଡ଼ା ଯାହା ମୁଁ ଏଠିକାର ରାଜା। ସେଠି ସବୁଠୁ ବଡ଼ କଥା ହେଲା, ଏଇଟା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏମିତି ସମାନ ଅଭିଯୋଗ ଆସିଛି ଯେ ସେ ଲୋକମାନଙ୍କୁ ଗାଳି ଗୁଲଜ କରନ୍ତି, ଏବଂ ଏରିଆରେ ଯେଉଁ ନିଶା ବ୍ୟବସାୟ ହେଉଛି ତାଙ୍କରି ମାନେ ପ୍ରରୋଚନାରେ ହିଁ ନିଶା ବ୍ୟବସାୟ ହୁଏ, ତାଙ୍କୁ ଲାଞ୍ଚ ଦେଇ ଲୋକମାନେ ନିଶା ବ୍ୟବସାୟ କରନ୍ତି। ସେ କାଲି ମଧ୍ୟ ସେ ଆସିଥିଲେ, ଯେଉଁ ନିଶା ବ୍ୟବସାୟ ଯେଉଁମାନେ କରନ୍ତି ତାଙ୍କଠାରୁ ପଇସା ନେବା ସହିତ ନିଶା ନେବା ପାଇଁ ଆସିଥିଲେ। ତେଣୁକରି ମୁଁ ସେ ଘଟଣା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲି, ଏବଂ ସମ୍ପୂର୍ଣ୍ଣ ଘଟଣା ତ ଆପଣ ଦେଖୁଥିବେ, ଭିଜୁଆଲ ମାଧ୍ୟମରେ ଯାହା ମୁଁ ପଠାଇଥିଲି ଆପଣ ଦେଖୁଥିବେ କେମିତି ସେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। କେବଳ ସେତିକି ନୁହେଁ, ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି, ସ୍ଥାନୀୟ ଲୋକେ ମଧ୍ୟ ମୋ ଉପରେ ଯେତେବେଳେ ମାଡ଼ ହେଲା, ସେମାନେ ସବୁ ଯିଏ ଥିଲେ ପାଖ ପାଖରୁ ଲୋକମାନେ ଆସି ପହଞ୍ଚିଥିଲେ ଏବଂ ପ୍ରତିବାଦ କରିଥିଲେ ଯେ ଗଣତନ୍ତ୍ର ଯେଉଁ ଚତୁର୍ଥ ସ୍ତମ୍ଭକୁ ଆପଣ ଆଟାକ୍ କ'ଣ ପାଇଁ କଲେ। କିନ୍ତୁ ସେଠି ମଧ୍ୟ ସେ ଲୋକଙ୍କୁ ମଧ୍ୟ ଠେଲାପେଲା କରିଥିଲେ, ଯାହା ଅତ୍ୟନ୍ତ ବଡ଼ ଦୁଃଖର କଥା ଯେ ଗଣମାଧ୍ୟମର କଣ୍ଠରୁଦ୍ଧ କରିବା ପାଇଁ ଏହା ଏକ ମାନେ ତାଙ୍କର ଗୋଟେ ପ୍ରୟାସ ଏଇଟା ଯାହା କହିବାକୁ ଗଲେ। ଯଦି ଆମେ ଯଦି ଗଣମାଧ୍ୟମ ପ୍ରତିନିଧିମାନେ ଯଦି ଏଠି ସୁରକ୍ଷିତ ନାହୁଁ, ତାହେଲେ ସାଧାରଣ ଜନତାଙ୍କ କଥା ଆପଣମାନେ ବୁଝିପାରୁଥିବେ କ'ଣ ଥିବ ଅବସ୍ଥା, କେମିତି ଲୋକମାନେ ବିଶ୍ୱଜିତ ମାଡ଼ ଖାଇଛନ୍ତି, ଗାଳିଗୁଲଜ ଶୁଣିଛନ୍ତି, ତା ସତ୍ତ୍ୱେ ନିଜ କର୍ତ୍ତବ୍ୟରୁ ଓହରି ନାହାନ୍ତି, ଲୋକଙ୍କର ସ୍ୱରକୁ ପହଞ୍ଚାଇବା ପାଇଁ ଆପଣ ଉଦ୍ୟମ କରିଛନ୍ତି, ପ୍ରଶ୍ନ କରିଛନ୍ତି। ଯେହେତୁ ଲୋକଙ୍କ ଉପରକୁ ସେ ଅସଭ୍ୟ ଭାଷା ପ୍ରୟୋଗ କରିଥିଲେ, ଲୋକଙ୍କୁ ଗାଳିଗୁଲଜ କରୁଥିଲେ, ତ ଇଏ ହେଉଛନ୍ତି ନିଶାଶକ୍ତ ମଦ୍ୟପ ଆଇଆଇସି ଅଜୟ ମୁଦୁଲି, ମଦ ବେପାରୀଙ୍କର ଦଲାଲ ସାଜିଥିଲେ, ନିଶାଶକ୍ତ ଅବସ୍ଥାରେ ଡ୍ୟୁଟି କରୁଥିଲେ, ବର୍ଦ୍ଧିର ଅପମାନ କରୁଥିଲେ, ଲୋକଙ୍କୁ ଗାଳିଗୁଲଜ କରୁଥିଲେ, ଏବଂ ସେଥିପାଇଁ ତାଙ୍କୁ ଗଣମାଧ୍ୟମ ପକ୍ଷରୁ ପ୍ରଶ୍ନ କରାଗଲା। କିନ୍ତୁ ଦାୟିତ୍ୱବାନ ଆଇଆଇସି ଭାବରେ ସିଏ ନିଜକୁ ସଂଶୋଧନ କରିବା ବଦଳରେ ଓଲଟା ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇଲେ, ମାଡ଼ ବାହାରିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ରୁବାବ ଦେଖାଇଲେ। ମୋର କେହି କିଛି କରିପାରିବେନି, ଯାହାକୁ ଜଣାଇବା କଥା ଜଣାନ୍ତୁ, ଏସ୍ପି ଡିଏସ୍ପି ଯାହାକୁ କାହାକୁ ଖାତିର ନାହିଁ, କାହା ବଳରେ ସେ ଏତେ ବଳିଆ ଅଜୟ ମୁଦୁଲିଙ୍କୁ, କାହା ବଳରେ ଏତେ ବଳିଆନ ଜଣେ ଥାନାର ଆଇଆଇସି, କାହା ବଳରେ ସିଏ ଏତେ ବଳିଆନ ଯେଉଁଥିପାଇଁକି ସେ କହୁଛନ୍ତି ମୋର ଏସ୍ପି ଡିଏସ୍ପି କାହାକୁ ବି ଖାତିର ନାହିଁ। ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ମହାଶୟ, ଆପଣ ଯଦି ଶୁଣୁଛନ୍ତି ଏ କଥାକୁ, ଆପଣ ଶୁଣୁଛନ୍ତି ଯେ ଜଣେ ଆଇଆଇସି କହୁଛନ୍ତି, ଯାହାକୁ ଜଣାଇବା କଥା ଜଣାନ୍ତୁ, ଏସ୍ପି ଡିଏସ୍ପି ମୋର କାହାକୁ ଖାତିର ନାହିଁ। ତ ଏଭଳି ଆଇଆଇସି ଆପଣଙ୍କ ଅଧୀନରେ ଆପଣଙ୍କ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି, କେବଳ ଥାନା ଦାୟିତ୍ୱର ଅବ୍ୟାହତି ଦେଇକି ଆପଣ କହୁଛନ୍ତି ଯେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ, ଏତିକି କ'ଣ ପର୍ଯ୍ୟାପ୍ତ ଯେ କି ଡ୍ୟୁଟିରେ ଥାଇକି ମଦ୍ୟପାନ କରୁଛନ୍ତି, ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରୁଛନ୍ତି, ବର୍ଦ୍ଧିର ଅପମାନ କରୁଛନ୍ତି, ମଦ ବେପାରୀଙ୍କର ଦଲାଲ ସାଜିଥିବା ଅଭିଯୋଗ ଆସୁଛି, ଏବଂ ଯିଏ କହୁଛନ୍ତି ମୋର ଏସ୍ପି ଡିଏସ୍ପି କାହାକୁ ଖାତିର ନାହିଁ, ମୋର କେହି କିଛି ଉଖାଡ଼ି ପାରିବେନି, ସେଭଳି ଜଣେ ଆଇଆଇସିଙ୍କୁ କେବଳ ଦାୟିତ୍ୱର ଅବ୍ୟାହତି ଦେଇକି ଆପଣ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନେଇଗଲୁ। ଏ ପ୍ରସଙ୍ଗରେ ଯେଉଁ ସ୍ଥାନୀୟ ଲୋକ ସେଠି ଥିଲେ, ଯେଉଁମାନଙ୍କୁ ଖରାପ ବ୍ୟବହାର କରିଥିଲେ ସମ୍ପୃକ୍ତ ଆଇଆଇସି ଅଜୟ ମୁଦୁଲି, ସେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା। ମୁଁ ପ୍ରଥମେ ଆସିଲା ବେଳକୁ ଆଇଆଇସି ଆମର ଯେଉଁ ଚାରବନ୍ଧ ଅଛି ଧନୁର ବେଲାରୁ ଟୁ ମର୍ଚିପୁରୁ, ସେ ରୋଡ଼ ମଝିରେ ମଦ ପିଉଥିଲେ। ତାପରେ ଆମେ ଆସିଲା ବେଳକୁ ଆଇଆଇସି ଏଠି ଗାଡ଼ି ରଖିକି ଡ୍ରାଇଭରର ଆଇଏସିର ମରାମରି ଆଇଏସି ନିଶା ସପ୍ତକ ଅବସ୍ଥାରେ ଏଠିକିରି ଗଡ଼ବଡ଼ ହେଉଛି। ତାକୁ ଆମେ ବୁଝେଇଲା ବେଳକୁ ଆମକୁ ଏଠି ବହୁତ ବ୍ୟବହାର ଖରାପ, ସୋଦା ପକା ଏଠି ବହୁତ ଖରାପ କଲାବେଳକୁ, ଯେତେ ପ୍ରକାର ବୁଝେଇଲା ବେଳେ ବୁଝିଲେନି, ଆମକୁ ଲାଷ୍ଟକୁ ମାଇଲେ, କହିଲେ ମୁଁ ଏଠି କ'ଣ କରିବି, ମୋର ଏଠି କିଏ କ'ଣ କରିବ, ମୁଁ ଇଏ ଥାନାର ହେଲା ମେନ୍ ଇନଚାର୍ଜ, ମୁଁ ଅଜୟ ମୁଦୁଲି, ମୁଁ ଏଠି ଯାହା କହିବି ସେଇଆ, ମୋର କୌଣସି ଏଠି କେଉଁ ମିଡ଼ିଆ ବାଲା କିଏ ଆଇଲେ ମୋର କିଛି କରିବ। ଆମେ ମଧ୍ୟ ତାଙ୍କୁ ଆଇଆଇସିଙ୍କୁ ପ୍ରଶ୍ନ କରିଥିଲୁ ଯେ ଏସ୍ପିଙ୍କୁ ଆମେ ଅଭିଯୋଗ କରିସାରୁ, ସେ ତ ମଧ୍ୟ କହିଲେ ଏବେ କର, ଭୂକ୍ଷେପ ନଥିଲା, ସେ ଖାତିରି କରୁନାହାନ୍ତି, ସେ କହୁଛି ମୁଁ ଅଜୟ ମୁଦୁଲି, ମୋର ଏଠି କେଡ଼େ କୌଣସି କେହି କିଛି କରିପାରିବେ ନାହିଁ, କେଉଁ ମିଡ଼ିଆ ବାଲା ଆସିଲେ ବି କୌଣସି ଫଟୋ ଉଠେଇଲେ ବି କ'ଣ ନାହିଁ, ମୁଁ ହେଲି ମୁଁ ଏଠି ଯାଏ ଥାନାର ଇନଚାର୍ଜ, ମୁଁ ଚାହିଁଲେ ଏଠି ଘରେ ଘରେ ବସି ଆରେଷ୍ଟ କରିବି,
ମୁଁ କୌଣସି ଛାଡ଼ିବିନି। ମୁଁ କହିଛି ମଦ ବେପାର ଏଠି କରିବା ପାଇଁ, ଆଉ ମଦ ବେପାର ଯେଉଁ ମାନେ ସବୁ ବନ୍ଦ କରିଛ ମୁଁ ତାଙ୍କୁ କହିକିରି ଆରେଷ୍ଟ କରିବି। ମଦ ବେପାର ଏଠି ହବ, ମୁଁ ଏମିତି ମଦ ପିଇବି, ମୁଁ ଏଠି ରୋଳା କରିବି, ମୋର କିଏ କ'ଣ କରିବ। ମିଡ଼ିଆ ବାଲାକୁ ଆମ ଆଖି ଆଗରେ ଜାପଡ଼ାଟା ପକେଇଲା, ମିଡ଼ିଆ ବାଲା ଫଟୋ ଗୋଟେ ପଚାରିଲାକୁ ମିଡ଼ିଆ ବାଲାକୁ ବି ମାଡ଼। ଏଠି ସାଧାରଣ ଜନତା ଲୋକ ଏଠି ପଚାରିଲେ ସାଧାରଣ ଯେଉଁ ବ୍ୟବହାର ଖରାପ କରିକି ସାଧାରଣ ଜନତାକୁ ମାରିକି ନ ମାରିକି କହୁଛି ମୁଁ ଗୋଟେ ଗୋଟେ ଆରେଷ୍ଟ କରିବି। ଏଇଥିପାଇଁ ଆମେ ଦେଖୁଛୁ ଆଇଏସିକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଖରାପ ବ୍ୟବହାର କଲା ପରେ ଯେତେବେଳେ ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହେଇଗଲେ, ମୁଁ ସେ ଶବ୍ଦ ଶୁଣିକିରି ମୁଁ ବାଧ୍ୟ ହେଇକିରି ଉଠିକିରି ଆସିଲି। ଆଜ୍ଞା, ମୁଁ ଆସିବା ସଙ୍ଗେ ସଙ୍ଗେ ବହୁତ ଲୋକ ଆସି ପହଞ୍ଚିଲେ, ଆସି ପହଞ୍ଚି ଦେଖିଲେ ଯେ ଆଇଏସି ବର୍ତ୍ତମାନ ସେ ଆଉ ଅବସ୍ଥାରେ ନାହାନ୍ତି। ଯେଉଁଟା ପୂର୍ବରୁ ପ୍ରକାଶିତ ହେଇଛି ଏହା ସତ୍ୟ, ତେଣୁ ଆଇଏସିଙ୍କର ଯୋଗ୍ୟତା ଏଠି ଉପଯୁକ୍ତ ନୁହେଁ। ତାଙ୍କୁ ଯେତେ ଶୀଘ୍ର ପାରନ୍ତୁ ଏଠୁ ଟ୍ରାନ୍ସଫର୍ କରି ନିଆଯାଉ, ନହେଲେ ସେ ଯେଉଁମାନେ ଏଠି ଯେତିକି ଲୋକ ଏଠି ବସୁଛନ୍ତି, ଯେତିକି ଲୋକ ଏଠି ଆସିଛନ୍ତି, ସେ ସମସ୍ତଙ୍କୁ ସେ ଗୋଟି ଗୋଟିକି ସେ କେସ୍ ଦେବେ। ତାଙ୍କୁ ଆଜ୍ଞା ହାତ ଯୋଡ଼ି ଅନୁରୋଧ କରୁଛି, ଇଏ ପୋଲିସ ଅଫିସରଙ୍କୁ ସେ ସସ୍ପେଣ୍ଡ କରନ୍ତୁ। ଆଉ ଆଜି ମଦ ଖାଇକିରି ଯେଉଁଭଳି ପ୍ରକାର ବ୍ୟବହାର କଲେ, ବ୍ୟବହାରରେ ଆମେ ବଡ଼ ଅସୁସ୍ଥିତ, ତେଣୁ ସେ ଯଦି ଏଇଭଳି ପ୍ରକାର ବ୍ୟବହାର କରନ୍ତି ତାହେଲେ ଜନତା ଖେପିବେ। ପୂର୍ବରୁ ବହୁତ ବହୁତ ମଦ ଏଠୁ ଦୋକାନରୁ କଲେକ୍ସନ କରିବେ, ଗାଡ଼ି ନାଁକୁ ମାତ୍ର ମୁଁ ଅର୍ଡ଼ର ଦେଇଛି ରାତି ସାରା ତୁମେ କାରବାର କର, ମଦ କାରବାର ରାତି ସାରା କର, ମୋତେ ପଣି ଦିଅ। ମଦ କାରବାରକୁ ପ୍ରୋତ୍ସାହନ ଦେଉଥିଲେ, ବେଆଇନ ମଦ କାରବାରକୁ ପ୍ରୋତ୍ସାହନ ଦେଉଥିଲେ ଅଜୟ ମୁଦୁଲି। ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଲୋକେ ତ ବଦଳି ଆଉ ନିଲମ୍ବନ ପାଇଁ ଦାବି କରୁଛନ୍ତି। ବଦଳି ହେଲେ କ'ଣ ହେବ, ଯେଉଁଠିକି ଯିବେ ସେଠି ଏଭଳି କାରବାର କରିବେ, ବେଆଇନ ମଦ କାରବାରକୁ ପ୍ରୋତ୍ସାହନ ଦେବେ, ସେଠି ମଦ୍ୟପାନ କରିକି ଡ୍ୟୁଟି କରିବେ, ନିଲମ୍ବନ କଲେ କ'ଣ ହେବ, ପୁଣି କିଛି ଦିନ ପରେ ଚାକିରିକୁ ଆସିବେ, ପୁଣି ସେହି ଧାରା ଜାରି ରହିବ। ଆମେ ଦାବି କରୁଛୁ, ଇଏ ମଧ୍ୟ ଲୋକଙ୍କର ଦାବି, ଏଭଳି ଆଇଆଇସି ଏଭଳି ପୋଲିସ ଅଧିକାରୀଙ୍କୁ ବରଖାସ୍ତ କରାଯାଉ ଚାକିରିରୁ। ଜଗତସିଂହପୁର ଏସ୍ପି ମହାଶୟ, ସେ ଆପଣଙ୍କୁ ବି ଖାତିର କରୁନାହାନ୍ତି, ସେ ଆଇଆଇସି ଆପଣ ଶୁଣୁଛନ୍ତି, ଆପଣ କହୁଛନ୍ତି ଥାନା ଦାୟିତ୍ୱର ଅବ୍ୟାହତି ଦେଇଦେଲୁ, ଇନକ୍ୱାରି କରିବ, ଇନକ୍ୱାରି ହେବ ତାପରେ ଆମେ ଆକ୍ସନ ନେବୁ, କେବେ ଇନକ୍ୱାରି ସରିବ। ଏଠି ତ ସ୍ପଷ୍ଟ ପ୍ରମାଣ ଅଛି, ଲୋକମାନେ ଏଠି ପ୍ରତିକ୍ରିୟା ରଖୁଛନ୍ତି, ଏଠି ଭିଡ଼ିଓ ଦୁଇ ଦୁଇଟା ଭିଡ଼ିଓ ଅଛି ଯେଉଁଠିକି ତାଙ୍କ କାରନାମା ପୁରା ପର୍ଦ୍ଦାଫାସ ହେଉଛି। ତା ସତ୍ତ୍ୱେ ଆପଣ କେଉଁ ପ୍ରମାଣକୁ କେଉଁ ଇନକ୍ୱାରିକୁ ଅପେକ୍ଷା କରିଛନ୍ତି, କେବଳ ବଦଳି କରିଦେଇକି ଆପଣ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହୋଇଗଲା। ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅନନ୍ତ ମହାନ୍ତି। ସୀତ ଅନନ୍ତ ମହାନ୍ତି, ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଘଟଣା ସାମ୍ନାକୁ ଆସୁଛି ଯେ ପୁଲିସ କିଭଳି ଭାବରେ ପୁଲିସ ଅଧିକାରୀମାନେ ନିଜ ବର୍ଦ୍ଧିର ଦୁରୁପଯୋଗ କରୁଛନ୍ତି ଏବଂ ଏଠି ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରୁଛନ୍ତି। ଗଣମାଧ୍ୟମ ପ୍ରତିନିଧି ବର୍ତ୍ତମାନ ଗୋଟେ ସବ୍ ଟାର୍ଗେଟ୍ ହୋଇଛନ୍ତି ପୁଲିସର, ଏବଂ ଏଠି ଲୋକଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ଲୋକଙ୍କୁ ମାଡ଼ ମାରୁଛନ୍ତି, ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ମଦ୍ୟପାନ କରିକି ଡ୍ୟୁଟି କରୁଛନ୍ତି, ତାଙ୍କର ୟୁନିଫର୍ମ ମଧ୍ୟ ଠିକ୍ ଠିକଣା ନାହିଁ, ଏବଂ ଯେତେବେଳେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କରୁଛି ସିଧାସଳଖ ଆସିକି ମାଡ଼ ମାରୁଛନ୍ତି, କ୍ୟାମେରା ଏବଂ ବୁମ୍ ଛଡ଼ାଇ ଫୋପାଡ଼ି ଦେଉଛନ୍ତି। ଆଶିଷ ସାହି ବାବୁ, ଶୁଣୁଥିଲି ମୁଁ ଲୋକଙ୍କର ସେଠାକାର ପ୍ରତିକ୍ରିୟା, ସେମାନେ କହୁଛନ୍ତି ଯେ ଆଇଆଇସି ମାତାଲ ଅବସ୍ଥାରେ ଥିଲେ ଏବଂ ମଦ ବିକ୍ରି ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ନିଲମ୍ବନ ଏବଂ ବଦଳି ସେମାନେ ଦାବି କରୁଛନ୍ତି। ନିଲମ୍ବନ କରିବା ଏବଂ ବଦଳି କାହାକୁ କରିବା ତାହା କୌଣସି ଅଫିସର ପାଇଁ ଏକ ଦଣ୍ଡ ବୋଲି ନୁହଁ, ତାହା ଏକ ବରଦାନ। ଏଭଳି ଅଫିସରକୁ ପ୍ରଥମେ ଚାକିରିରୁ ବହିଷ୍କାର କରିବାର ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା ଶକ୍ତି ସାହି ବାବୁ, ଦେଖନ୍ତୁ ଯେଉଁଦିନ ଠାରୁ ସାଧାରଣ ଜନତାଙ୍କୁ ସେବା ଯୋଗାଇବା ପାଇଁ ଏହି ସରକାର ମୋ ସରକାର ଏବଂ 5T ଅଧୀନରେ ଥାନା ଗୁଡ଼ିକୁ ଇନକ୍ଲୁଡ୍ କଲେ, ସେହି ଦିନ ଠାରୁ ଜନସାଧାରଣ ଏଇ ଥାନାବାଲାମାନଙ୍କ ଠାରୁ ଅଧିକ ନିର୍ଯାତିତ ହେଉଛନ୍ତି, ସାମ୍ବାଦିକମାନେ ଅତ୍ୟଧିକ ପରିମାଣରେ ତାଙ୍କ ଠାରୁ ମାଡ଼ ଗାଳି ଖାଉଛନ୍ତି। ଏଣୁ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଲୋକଙ୍କ ପ୍ରତି ଅନ୍ୟାୟ କରିବା ଏବଂ ଯେଉଁଠିକି ଚତୁର୍ଥ ସ୍ତମ୍ଭ ବୋଲି ରାଜ୍ୟ ସରକାର ଭାଷଣ ମାରୁଛନ୍ତି, ସେହି ଚତୁର୍ଥ ସ୍ତମ୍ଭକୁ ତାର ବୁମ୍ ଏବଂ ତାଙ୍କ କ୍ୟାମେରାକୁ ଛଡ଼ାଇ ମାଡ଼ ମାରିବା ଏ ମୋ ସରକାର 5T ବୋଧେ ଗୋଟିଏ ବଡ଼ ଆଦର୍ଶ ବୋଲି ଆଶା କରାଯାଉଛି। କାହିଁକି ଏହି ଘଟଣା ପୂର୍ବ ଦିନରେ ଯାହା ହେଉଥିଲା, ଯେଉଁଦିନଠୁ ମୋ ସରକାର 5T ଥାନା ଇନକ୍ଲୁଡ୍ ହେଇଛି, ତାହା ଅତ୍ୟଧିକ ପରିମାଣରେ ବୃଦ୍ଧି ପାଇଛି। ଆଜି ଯେଭଳି ଭାବେ ଘଟଣା ଘଟୁଛି, ପୋଲିସ ଯେତେବେଳେ ସାମ୍ବାଦିକମାନଙ୍କ ପ୍ରତି କୌଣସି ଗୋଟେ ଅନ୍ୟାୟ ଅତ୍ୟାଚାର ଘଟୁଛି ତାହାକୁ ଅଟକାଇବା ବଦଳରେ
ପୋଲିସ ଆହୁରି ଅଧିକ ପରିମାଣରେ ସାମ୍ବାଦିକ ମାନଙ୍କ ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ। ଆଉ କୋଉଠି ରହିଛି ରାଜ୍ୟ ସରକାରଙ୍କର ମିଡିଆ ଆଡଭାଇଜର ଯିଏ ଅଛନ୍ତି, ସେ ମିଡିଆ ଆଡଭାଇଜର ମହୋଦୟ କଣ କରୁଛନ୍ତି ମିଡିଆ ପ୍ରତି ଆସୁଥିବା ସମୟରେ? ଏଣୁ ରାଜ୍ୟ ସରକାରଙ୍କୁ ସେ ଆଡଭାଇଜ ଦିଅନ୍ତୁ, ଯେହେତୁ ସେ ଉପଦେଷ୍ଟା ଅଛନ୍ତି, ଏଣୁ କିଭଳି ଭାବେ ମିଡିଆ ବାଲାଙ୍କୁ ଥାନାବାଲା ମାନେ ଉତ୍ତମ ବ୍ୟବହାର କରିବେ ସେହି ସମ୍ପର୍କରେ ସେ ପରାମର୍ଶ ଦେବା ଆବଶ୍ୟକତା ରହିଛି। ଆଉ ଏଇଭଳି ଅଫିସର ମାନଙ୍କ ଲାଗି ଏଇ ଯୋଉ ବର୍ଷେ ହେଲା ଆପଣ ଦେଖୁଛନ୍ତି ଅତ୍ୟଧିକ ପରିମାଣରେ ସରକାର ବଦନାମ ହେଉଛନ୍ତି, ହେଉଥିଲେ ମଧ୍ୟ ଅଫିସର ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେଇ ମାତାଲ ଆଇଆଇସି ଜଣଙ୍କୁ କହୁଛନ୍ତି ଯେ ମୋର ଏସ୍ପି ଏବଂ ଯୋଉ ଉପରିସ୍ଥ ଅଧିକାରୀ ଅଛନ୍ତି କେହି କିଛି କରିପାରିବେ ନାହିଁ, ମାନେ ତାହା ଏକ ଜଘନ୍ୟ କଥା ଏବଂ ସେଇ କଥାକୁ ଆମେ ବିଶ୍ଲେଷଣ କରିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବେ ଯଦି ସରକାର ପ୍ରକୃତରେ ଯଦି ସରକାର ବଦନାମ ହେଉଥାନ୍ତେ, ଯଦି ଭାବୁଛନ୍ତି ଏଭଳି ଘଟଣା ତାଙ୍କୁ ବଦନାମ କରୁଛି, ତାହେଲେ ଆଜି ପର୍ଯ୍ୟନ୍ତ ଏଭଳି ଘଟଣା ଗୁଡ଼ିକରେ କେତୋଟି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲାଣି ଏକ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁଠି ଆଇଆଇସି ନିଜେ କହୁଛି ମୋର ଏସ୍ପି ଡିଏସ୍ପି କାହାକୁ ମୋର ଖାତିର ନାହିଁ, ଏ କଥା ଯିଏ କହୁଛନ୍ତି, ଏବଂ ତାଙ୍କର ଭୟ ନାହିଁ କାହାକୁ, ଏ ନିର୍ଭୟ ସେ କାହାଠୁ ପାଇଛନ୍ତି, ସେ ଜାଣିଛନ୍ତି ବେଶୀରେ ବେଶୀ ମୋତେ ବଦଳି କରିଦେବେ, ବେଶୀରେ ବେଶୀ ନହେଲେ ମାସେ ଦୁଇ ମାସ ତିନି ମାସ ମୋତେ ସସ୍ପେଣ୍ଡ କରିଦେବେ, ତାପରେ ମୁଁ ପୁଣି ଚାକିରିକୁ ଆସିବି, ଯେଉଁଠିକି ଯିବି, ଯେଉଁଠିକି ବଦଳି କରିବେ ସେଇଠି ପୁଣି ମୋର ଧନ୍ଦା ମୁଁ ମେଲେଇବି, ମୁଁ ସେଇଠି ରାଜ କରିବି, ଭୟ ନାହିଁ ଏଠି। ସେଥିପାଇଁ ଆମେ ପ୍ରଶ୍ନ କରୁଛୁ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ଆପଣଙ୍କ ବିଭାଗର ଜଣେ ଅଧିକାରୀ, କିଭଳି ଭାବରେ ଖୁଲମଖୁଲା ଏଠି ପୁରା ପୁଲିସ ବ୍ୟବସ୍ଥାର ଧଜିଆ ଉଡ଼ାଉଛନ୍ତି, ଏଠି ବର୍ଦ୍ଧିର ବଦନାମ କରୁଛନ୍ତି, କିନ୍ତୁ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ପୁଲିସ ମୁଖିଆ ଅଭୟ ମହୋଦୟ, ଆପଣ ବି ଯଦି ଦେଖୁଛନ୍ତି ଆପଣଙ୍କୁ ମଧ୍ୟ ସମାନ ପ୍ରଶ୍ନ, ଏଠି ପୁରା ପୁଲିସ ବ୍ୟବସ୍ଥାର ଓଡ଼ିଶା ପୁଲିସ ଏଠି ବଦନାମ ହେଉଛି, ଜଣେ କର୍ତ୍ତବ୍ୟରତ ପୁଲିସ ଆଇଆଇସି ମଦ୍ୟପାନ କରିକି ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରୁଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି, ଇନକ୍ୱାରି କରାଯିବ, ଇଏ ପର୍ଯ୍ୟାପ୍ତ ନୁହେଁ କି କେବଳ ଦାୟିତ୍ୱର ବ୍ୟାହତି ଦେଇଦେବା? ଏତେ ଏ ଭିଡ଼ିଓ ଦେଖିବା ପରେ, ଏ ପୁରା ଘଟଣା ଦେଖିବା ପରେ ଆହୁରି କେଉଁଠି ସନ୍ଦେହ ରହିଯାଉଛି? ତ ମୁଁ ସିତ ଅନନ୍ତ ମହାନ୍ତି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁ କଥା ମୁଁ ପଚାରୁଥିଲି, ପ୍ରକୃତରେ ଏତେ ସାହସ ସେମାନଙ୍କୁ କେଉଁଠି ମିଳୁଛି? ଏସ୍ପି ଡିଏସ୍ପିଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଖୋଲାମଖୋଲା ଭାବେ କ୍ୟାମେରା ଆଗରେ, କହୁଛନ୍ତି ମୋର କେହି କିଛି ଉଖାଡ଼ି ପାରିବେନି, ଏବଂ ରାଜ୍ୟ ସରକାରଙ୍କର ଯଦି ପ୍ରକୃତରେ ଅନୁଭବ କରୁଛନ୍ତି ଯେ ଏମାନଙ୍କ ଯୋଗୁଁ ସେ ବଦନାମ ହେଉଛନ୍ତି ବୋଲି ଯଦି ଅନୁଭବ କରୁଥାନ୍ତେ, ଏ ଘଟଣାର ପୁନରାବୃତ୍ତି ବାରମ୍ବାର ହୁଅନ୍ତା। କହୁଛନ୍ତି ମୋର କେହି କିଛି କରିପାରିବେ ନାହିଁ, କୌଣସି ଅଧିକାରୀ ମୋର ବିଗାଡ଼ି ପାରିବେ ନାହିଁ, ଏହା ଏକ ସାଂଘାତିକ କଥା, ସେଇ କଥାକୁ ଆମେ ବିଶ୍ଲେଷଣ କରିବାର ଆବଶ୍ୟକତା ରହିଛି। ଏକେ ତ ସେ ଉପର ଅଫିସର ମାନେ ଏଇ ଆଇଆଇସିଙ୍କ ଠାରୁ ଅଧିକ ପରିମାଣରେ ବଟି ନେଉଥିବେ, ନଚେତ ଏଇ ଅଫିସର ମାନଙ୍କ ଠାରୁ ଉର୍ଦ୍ଧ୍ୱରେ ରହି ଏଇ ଯିଏ ହୋମ୍ ମିନିଷ୍ଟର ଅଛନ୍ତି ସେ ହୋମ୍ ମିନିଷ୍ଟରଙ୍କ ସହିତ ତାଙ୍କର ସିଧାସଳଖ ନିଶ୍ଚିତ ଭାବେ ସମ୍ପର୍କ ଥିବ, ସେଇଥିପାଇଁ ସେ ଏତେ ପରିମାଣରେ ଜୋର ଦେଇକରି କଥା କହିପାରୁଛନ୍ତି, ନଚେତ ଏଭଳି ଭାବେ କୌଣସି ପ୍ରକାର ଅଫିସର କହିପାରିନଥାନ୍ତା। ଆଉ ଯୋଉ ଡିଜିପି ମହୋଦୟଙ୍କୁ ଆପଣ କହୁଛନ୍ତି ଶୁଣୁଥିବେ, ଆପଣ ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ, ଆମ ଡିଜିପି ମହୋଦୟ ଶ୍ରୀଯୁକ୍ତ ଅଭୟ ସିନା ନା ପାଇଛନ୍ତି, କିନ୍ତୁ ସେ ଭାରି ଭୟ ଭିତରେ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାରଙ୍କ ପାଖରେ ବୋଲି ଅନୁଭବ ହେଉଛି। ନା ଯେତେ ସବୁ ଘଟଣା ବର୍ତ୍ତମାନ ଘଟିଛି ତିନି ଚାରି ବର୍ଷ ଭିତରେ, ଏଇ ଡିଜିପି ଆସିଲା ଦିନ ଠାରୁ ବି ଯାହା ଘଟଣା ଘଟିଛି, କୌଣସି ଗୋଟେ ଘଟଣାର ନିରପେକ୍ଷ ତଦନ୍ତ କରି ବା କାର୍ଯ୍ୟାନୁଷ୍ଠାନ ନେବାରେ ଜଣାପଡ଼ିନାହିଁ। ସେ ଅନ୍ତତଃ ପକ୍ଷେ ରାଜ୍ୟ ସରକାରଙ୍କର ଏକ ମୁଖପାତ୍ର ଭାବେ କାର୍ଯ୍ୟ କଲା ଭଳିଆ ଅନୁଭବ ହେଉଛି। ମୁଖପାତ୍ର ଯଦି ସାଜିବ ପୁଲିସ ରାଜ୍ୟ ସରକାରଙ୍କର, ଯେଉଁ ପ୍ରକୃତରେ ଯଦି ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଛବି ଆଣିବା ପାଇଁ ଯଦି ଉଦ୍ୟମ କରୁଥାନ୍ତେ, ତାହେଲେ ଏଭଳି ଗୁଣ୍ଡାଗିରି ଦେଖାଉଥିବା ପୁଲିସ ଅଧିକାରୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତେ ନାହିଁ, ସେମାନଙ୍କର ସୁରକ୍ଷା କବଚ ସାଜନ୍ତେ ନାହିଁ, ବରଂ ସେମାନଙ୍କୁ କିଭଳି ଭାବରେ ସିଷ୍ଟମରୁ ବ୍ୟବସ୍ଥାରୁ ବାହାର କରିବେ ଏବଂ ପୁରା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଉଦ୍ୟମ କରିବେ ସେ ଚେଷ୍ଟା କରନ୍ତେ, କିନ୍ତୁ ଏଠି ପୁରା ଓଲଟା କଥା ଦେଖିବାକୁ ମିଳୁଛି। ସେଇଥିପାଇଁ ଆମେ ବାରମ୍ବାର ପ୍ରଶ୍ନ କରୁଛୁ, କେତେଦିନ ଯାଏ ଏଭଳି ଚିତ୍ର ସାମ୍ନାକୁ ଆସୁଥିବ? କେତେଦିନ ଯାଏ ଖାକି ବର୍ଦ୍ଦିରେ କିଛି ପୁଲିସ ଅଧିକାରୀ ବଦନାମ କରୁଥିବେ ପୁରା ବ୍ୟବସ୍ଥାକୁ ଏବଂ ସରକାର ନିରବଦ୍ରଷ୍ଟା ସାଜିଥିବେ? ବରିଷ୍ଠ ସାମ୍ବାଦିକ ଅନନ୍ତ ମହାନ୍ତି କହୁଛନ୍ତି ଅଭୟ ନୁହେଁ,
ଭୟ ଆପଣଙ୍କ ନାଁ ରଖିବାର ଥିଲା। କାରଣ ଏଭଳି ଯେଉଁ ଉନ୍ମତ୍ତ ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣଙ୍କ ହାତ ଯାଉନି। ପ୍ରମାଣ ଆପଣ ଇନକ୍ୱାରି କଥା କହୁଛନ୍ତି, ନିଲମ୍ବନ କରିଦେଲେ, ଦାୟିତ୍ୱର ଅବ୍ୟାହତି ଦେଇଦେଲେ, ଏଇଟା କ'ଣ କାର୍ଯ୍ୟାନୁଷ୍ଠାନ? ଆଉ କେତେ ପ୍ରମାଣ ଦରକାର? ପୁଲିସ ଡିଜିପି ଅଭୟ ମହୋଦୟ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ, ଆଉ କେତେ ପ୍ରମାଣ ଦରକାର ଆପଣଙ୍କୁ? ଖାତିର କରୁନାହାନ୍ତି ବରିଷ୍ଠ ପୁଲିସ ଅଧିକାରୀମାନଙ୍କୁ? କାହିଁକି ଏତେ ବେଖାତିର? ଜଣେ ପୁଲିସ IIC ବର୍ଦ୍ଧିର ମଜାକ ଉଡ଼ାଉଛନ୍ତି, ବର୍ଦ୍ଧିର ବଦନାମ କରୁଛନ୍ତି, ମଦ୍ୟପାନ କରିକି ଡ୍ୟୁଟି କରୁଛନ୍ତି, ଲୋକଙ୍କୁ ଗାଳି ଗୁଲଜ କରୁଛନ୍ତି, ଆପଣ ମୋ ପୋଲିସ ବ୍ୟବସ୍ଥା କରୁଛନ୍ତି, ଥାନାକୁ ଗଲେ ଲୋକଙ୍କୁ ଭଲ ବ୍ୟବହାର କରିବା ଏ ଉପରେ ଜୋର ଦେଉଛନ୍ତି, ଥାନାକୁ ଲୋକ ଯିବା ଦରକାର ନାହିଁ, ଏଠି ପୋଲିସ ମଦ୍ୟପାନ କରି ବୁଲୁଛି, ଲୋକ ପଚାରିଲେ ତାଙ୍କୁ କିଭଳି ବ୍ୟବହାର ହେଉଛି ଆପଣ ଶୁଣନ୍ତୁ, ମୋ ପୋଲିସ ବ୍ୟବସ୍ଥାରେ ଏଠି ଧଜିଆ ଉଡ଼ୁଛି। ବିଶ୍ୱଜିତ ବରାଳ ମୋ ଆମ ପ୍ରତିନିଧି ମଧ୍ୟ ଅଛନ୍ତି, ଯିଏକି ଏ ଅଜୟ ମୁଦୁଲି IIC ବନ୍ଦର ମେରାଇନ ଥାନା IIC ଦୁର୍ବ୍ୟବହାରର ଶିକାର ହୋଇଛନ୍ତି। ତାଙ୍କର ଭୁଲ ଏହା ଥିଲା ଯେ କାହିଁକି ଲୋକଙ୍କୁ ଦୁର୍ବ୍ୟବହାର କରୁଛ, କାହିଁକି ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରୁଛ ଏ ପ୍ରଶ୍ନ କରିଥିଲେ, ଏବଂ ସେ କହୁଛନ୍ତି ମୁଁ ଏଠିକାର ଇନଚାର୍ଜ, ମୋତେ କେହି ପ୍ରଶ୍ନ କରିପାରିବେନି। ତାଙ୍କର ଏତେ ସାହସ କାହିଁକି? କାହିଁକି ସେ କାହାକୁ ଖାତିର କରୁନାହାନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ। ବିଶ୍ୱଜିତ, ଯେଉଁ ଭାବରେ ଲୋକଙ୍କର ପ୍ରତିକ୍ରିୟା ଆସୁଥିଲା, ଲୋକେ କହୁଥିଲେ ଇଏ ପ୍ରଥମ ଘଟଣା ନୁହେଁ, ଇଏ ଅଜୟ ମୁଦୁଲି ବାରମ୍ବାର ଏଭଳି କାଣ୍ଡ କରେ, ବାରମ୍ବାର ନିଶାସକ୍ତ ଅବସ୍ଥାରେ ଲୋକଙ୍କୁ ଦୁର୍ବ୍ୟବହାର କରେ, ଏବଂ ଇଏ ତା'ର ଚିରାଚରିତ କଥା। ଦେଖନ୍ତୁ ଶକ୍ତି ସାହି, ଆମେ 4 ମାସ ତଳେ ମୁଁ ଗୋଟେ ଖବର ପ୍ରକାଶ କରିଥିଲି, ଆମର ଦେଇଥିଲି ଅର୍ଗସରେ ବାଜିଥିଲା, ଯେ ଡ୍ୟୁଟିକି ଆସୁନାହାନ୍ତି, ଯେତେବେଳେ ଆସୁଛନ୍ତି ମାନେ ନିଜ ଯେଉଁ ଡ୍ୟୁଟି ପାଇଁ ଯେଉଁ ଗାଡ଼ି ଦିଆଯାଇଛି, ଯେଉଁ ଥାନାକୁ ଯେଉଁ ଦିଆଯାଇଛି ପେଟ୍ରୋଲିଂ ପାଇଁ ଯେଉଁ ଗାଡ଼ି ଦିଆଯାଇଛି, ସେ ନିଜ ପର୍ସନାଲ କାମରେ ୟୁଜ୍ କରୁଥିଲେ, ଏବଂ ସେ କଟକରେ ରହୁଛନ୍ତି, କଟକରୁ ମାନେ ଥାନା ଗାଡ଼ି ନେଇକି ଯିବେ, ଯିବା ଆସିବା କରିବେ, କିନ୍ତୁ ଏପଟେ ଯଦି କୌଣସି କିଛି ଘଟଣା କର୍ମଚାରୀମାନେ ସେମାନଙ୍କୁ ଯିବାକୁ ଅସୁବିଧା ହେଉଥିଲା, ମୁଁ ପୂର୍ବରୁ ମଧ୍ୟ ଦେଖାଇଥିଲି, ତାଙ୍କରି କର୍ମଚାରୀ ତାଙ୍କ ବିରୁଦ୍ଧରେ କହିଥିଲେ କେମିତି ଯେ ସାର ଗାଡ଼ି ନେଇଯାଉଛନ୍ତି ଏବଂ ଅଞ୍ଚଳରେ ମଦ ପାଇଁ ମଦ ବ୍ୟବସାୟ ପାଇଁ ମଧ୍ୟ ଲାଞ୍ଚ ନେଇ ଅନୁମତି ଦେଉଛନ୍ତି। ଆପଣମାନେ ଦେଖିଥିବେ 4 ମାସ ପୂର୍ବରୁ ମୁଁ ଦେଇଥିଲି ବନ୍ଦର ଥାନା IIC ଯେଉଁ ପ୍ରକାର କାର୍ଯ୍ୟରେ ଯେପରି କରୁଥିଲେ ମୁଁ ତା'ର ସମ୍ପୂର୍ଣ୍ଣ ଚିତ୍ର ଦେଖାଇଥିଲି। ବର୍ତ୍ତମାନ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, 2008 ମୁମ୍ବାଇ ଆଟାକ୍ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ସବୁ ଅଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ଯେଉଁଗୁଡ଼ା, ଯେଉଁପଟେ ମାନେ ଅଧିକ ଆଶଙ୍କା ରହୁଛି ଯେ ଆତଙ୍କବାଦୀମାନେ ସମୁଦ୍ର ଦେଇ ଆସିକି ମାନେ ଆକ୍ରମଣ କରିପାରନ୍ତି, ସେଥିପାଇଁ 2008 ପରେ ପ୍ରତି ମାନେ ମେରାଇନ୍ ଥାନାମାନ ନିର୍ମାଣ କରାଯାଇଥିଲା, କିନ୍ତୁ ଏଠି ଯେଉଁ ଥାନା ହେଇଛି ବନ୍ଦର ମେରାଇନ୍ ଥାନା, କିନ୍ତୁ ଆଙ୍କର କାର୍ଯ୍ୟ କିଛି ଅଲଗା, ଇଏ କେବଳ ଲୋକଙ୍କୁ ଧମକ ଦେବା ସହିତ ମାନେ ଲୋକମାନଙ୍କୁ ମାନେ ଭୟରେ ରଖିଛନ୍ତି ଯେ ଯଦି କେହି ମୋ ବିରୁଦ୍ଧରେ ପାଟି ଖୋଲିବେ ତାହେଲେ ମୁଁ ତାଙ୍କୁ ମାନେ ମିଛ ମାମଲା ରୁଜୁ କରି ତାଙ୍କୁ ଫସେଇବି, ତେଣୁକରି ଲୋକମାନେ ମଧ୍ୟ ଭୟ ଭିତରେ ଗୋଟେ ରହିଛନ୍ତି ଯେ ସେମାନେ କେହି ବି ତାଙ୍କ ବିରୁଦ୍ଧରେ କହିବାକୁ ବି ସାହସ କରୁନଥିଲେ, କିନ୍ତୁ ଯାହା ହେଉ ଗତକାଲି ମୋ ଉପରେ ଆଟାକ୍ ହେବା ପରେ ସେମାନେ ମୁହଁ ଖୋଲିଲେ ଯେ ନାଇଁ ଯାହା ସବୁ ପୂର୍ବ ଘଟଣା ଗୁଡ଼ା ସେମାନେ ବଖାଣିଲେ, ଆପଣମାନେ ଯାହା ଦେଖୁଥିଲେ ଦୃଶ୍ୟ, ମାନେ ଗଣମାଧ୍ୟମ ଉପରେ ଆମେ ଯାଇଛୁ କେବଳ ଖବର ପରିବେଷଣ କରିବା ପାଇଁ ଏବଂ ଯାହା ଭୁଲଟା ଦେଖିବା ପାଇଁ, କିନ୍ତୁ ଆମ ଉପରେ ଆଟାକ୍ ହେଉଛି ତାହେଲେ ସାଧାରଣ ଜନତାଙ୍କ କଥା ଆପଣ ମାନେ ମାନେ ଚିନ୍ତା କରିପାରୁଥିବେ, କେଉଁଭଳି ଅବସ୍ଥାରେ ସେମାନେ ଥିବେ, କେତେ ପ୍ରତାରିତ ହେଉଥିବେ ସେମାନେ, ନିଶ୍ଚିତ ଭାବେ ଯଦି ରାଜ୍ୟ ଯିଏ ଅଛନ୍ତି DGP ଅଛନ୍ତି ଯଦି ଦେଖୁଥାନ୍ତି, ମୋର ଗୋଟେ ତାଙ୍କୁ ନିବେଦନ, ତାଙ୍କୁ ବହିଷ୍କାର କରାଯାଉ ଆଉ ତାଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଖାଲି ତାଙ୍କୁ ବର୍ତ୍ତମାନ କହିଛନ୍ତି ଯେ କ'ଣ ହେଡ଼କ୍ୱାର୍ଟରକୁ ନିଆଯାଇଛି, ତାଙ୍କୁ ତାଙ୍କ ଥାନାରୁ ହେଡ଼କ୍ୱାର୍ଟର ନିଆଯାଇଛି, ଏହା ଉପଯୁକ୍ତ ଦଣ୍ଡ ନୁହେଁ ମୁଁ ଯାହା ଭାବୁଛି, ତାଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ, କାରଣ ସୁରକ୍ଷା ଦାୟିତ୍ୱରେ ଥିବା ଯଦି ପୋଲିସ ଅଫିସରମାନେ ଏମିତି କାମ କରିବେ ତାହେଲେ ଲୋକମାନେ କ'ଣ କରିବେ, କାହା ଉପରେ ଆଉ ଭରସା ରଖିବେ? ସେଇଟା ହେଉଛି ବଡ଼ ପ୍ରଶ୍ନ, କାହାକୁ ଭରସା କରିବେ ସାଧାରଣ ଜନତା? ଯଦି ପୋଲିସ ଯିଏ ଲୋକଙ୍କର ରକ୍ଷକ, ଯିଏ ଜନତାଙ୍କର ରକ୍ଷକ, ଯିଏ ବର୍ଦ୍ଧିର ମାନ ସମ୍ମାନ ରକ୍ଷା କରିବା କଥା, ସିଏ ଯଦି ନିଜେ ଗୁଣ୍ଡା ସାଜିବେ ଏବଂ ବର୍ଦ୍ଧିର ମଜାକ ଉଡ଼ାଇବେ ତାହେଲେ ଲୋକେ ବିଶ୍ୱାସ କରିବେ? କାହାକୁ ଭରସା କରିବେ? କାହାକୁ, କାହା ଉପରେ ଅଛି ତାଙ୍କର ଅଭୟ ହସ୍ତ?
एक कथा स्पष्ट करिवे कि पुलिस डीजीपी अभय महोदय ए अजय मुदुली उपर आपणकर अभय हस्त अछि कि ज्योति पाई कि से बेखातिर करुछंती डीजीपी का ऑफिस सामना रु जोड़ी होते हैं प्रतिनिधि इमरान खान। इमरान जो भली भाव में बारंबार एभली घटना सामना को आम केन्द्रापड़ा देखिले जड़े कांस्टेबल गणमाध्यम प्रतिनिधि को माड़ मारे एवं समान घटना एटी केवल गणमाध्यम प्रतिनिधि को माड़ कथ नुह साधारण जनता दुर्व्यवहार एटी मद्यपान करी ड्यूटी करूँ किंतु विरुद्ध एक्शन होना केवल बदली करदे कि काम सारी दौंस देखते शक्ति साई किसी समय पूर्व वरिष्ठ सांबादिक अनंत महांती से समान कथा कहते केवल बदली कि सस्पेंड कर बहिष्कार करदे किसी अवर पूरापूरी चाकरी डिसमिस कर आवश्यकता रही है कहीं एभली भाव में जी अन्य लोक खास करके साधारण जनता सुरक्षापी जो मैंने नियोजित होते कि जितेबाड़े निजे बेआईन काम करोलाम खोला भाव तरह प्रमाण कैमेरा कई रही जपर भाव से मद्यप अवस्था से बुलूले आम जितने प्रतिनिधि पचारे से कहे हाँ मुझे निशा करी निशा खाइबि जहाँ कौन करवा कथा करूँ डीएसपी कहतु एसपी की कहतु यह भाव से चेतावनी खोला खोलाम खोला भाव में कहते जार पूरापूरी भाव में दृश्य ऑडियो विजुअल सबू आम कैमेर में कहीदी और यह जिते बड़े उच्चस्तरीय तदंत कर आवश्यकता रही है जिते बड़े दाबी उठू कि सेपटे जगत सिंहपुर जिला एसपी अखिलेश्वर सिंह कहते केवल डीएसपी निर्देश देखते तदंत कर रिपोर्ट आसते कार्यानुषान ने जदि तथ्य प्रमाण पूरा सामने रही कैमेर कहीदी साधारण जनता देखुं स्थानीय बासिंदा मैंने सामान समस्त देखुं दृश्य को कितु पुलिस मुखिया को यह दृश्य दिशुनि गृहराष्ट्र मंत्री को यह दृश्य दिशुनि जोपाई कि कार्यानुषान बर्तमान पर्यटन हो पारना बहुत बहुत धन्यवाद इमरान सूचनापी तो ये आम पूरा कारनामा देख सारी किंतु एति खबर को आम बंद करूना बर्तमान पर स्थगित रखुचु किंतु ये खबर आम से पर्यटन आम लोकों स्वार्थ प्रसारण करूँ बारंबार देखू जो पर्यंत कार्यानुषान होना अदल अजय मुदुली विरुद्ध उपयुक्त कार्यानुषान होना कारण ये गणमाध्यम प्रतिनिधि को माड़ मार कथार सीमित नुहे ये हूँ बर्दीर अपमान पुलिस व्यवस्था ये धजिया उड़ू राज्य में साधारण लोक जड़े मद्यप पुलिस अधिकारी ये गाड़ी गुलज कर दुर्व्यवहार करु ऊपर तल जाए सब व्यवस्था पूरा पुलिस व्यवस्था पूरा चुप ए घटना समय होगी बिग ब्रेकिंग न्यूज को ये रखा नमस्कार।